ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ପାଗରେ ସମସ୍ତଙ୍କୁ ତ ଗରମା ଗରମ କିଛି ଛଣାଛୁଣି ଖାଇବା ପାଇଁ ଭଲ ଲାଗୁଥିବ ଆଉ ଚଟପଟା ଖାଦ୍ୟ ମଧ୍ୟ ଭଲ ଲାଗୁଥିବ। ତେଣୁ ମୁଁ ଆଜି ପ୍ରସ୍ତୁତ କରିବି ଛତୁ ଚିଲି। ଛତୁ ଚିଲି ପାଇଁ ବର୍ତ୍ତମାନ ଛତୁ ଗୁଡ଼ିକ କାଟିଦେଇ ସେଥିରେ ଲୁଣ ହଳଦୀ ଦେଇକି ସେଗୁଡ଼ିକୁ କିଛି ସମୟ ଭିଜେଇ ଦେଇକି ତାକୁ ଛାଣି ଦେଇଥିଲି ଏବଂ ମୁଁ ତାକୁ ଛାଣି ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ସସ୍, ସୋୟା ସସ୍, କିଛି ବେସନ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଳେଇକି ରଖିଦେଇଥିଲି। ଲୁଣ ମଧ୍ୟ ପକାଇଥିଲି ଆଉ ତାକୁ ଦେଖନ୍ତୁ, ବର୍ତ୍ତମାନ ଛାଣିଦେଲି। କେତେ ସୁନ୍ଦର ଭାବରେ ଦେଖାଯାଉଛି, ରେଡ଼୍ ରେଡ଼୍ ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ତା'ର ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ତିନୋଟି ପିଆଜକୁ ଭଲ ଭାବରେ ଏଇଭଳିଆ ପାଖୁଡ଼ା ଦେଇ କାଟି ଦେଇଥିଲି। ଆମର ଟମାଟୋ ଦୁଇଟି ନେଇଥିଲି, କଞ୍ଚା ଲଙ୍କା ଦୁଇଟି ନେଇଥିଲି ଆଉ କ୍ୟାପ୍ସିକମ୍ ମଧ୍ୟ ଗୋଟେ ନେଇ କାଟି ଦେଇଥିଲି। ଦେଖନ୍ତୁ, ଆସନ୍ତୁ ପ୍ରସ୍ତୁତ କରିବା ଚିଲି। ଚିଲି ପାଇଁ ହାଲକା ତେଲ ଦେଇଦେଲି, ସେଥିରେ ଗୁଜୁରାତି ପକାଇ ଦେଇଥିଲି। ଗୁଜୁରାତି ପକାଇ ଦେଇ ସାରିଲା ପରେ ଯାହା ଯାହା ଗୁଡ଼ିକୁ କାଟି ଦେଇଥିଲି ସେଗୁଡ଼ିକୁ ମଧ୍ୟ ଭଲ ଭାବରେ ପକାଇକି ହାଲକା ଲୁଣ ଦେଇ ତାକୁ ଘାଣ୍ଟି ଦେଲି। 20 ବା 30% କୁକ୍ ହୋଇସାରିଲା ପରେ ସେଥିରେ ମୁଁ ହାଲକା ହଳଦୀ ପକାଇ ଦେଇଥିଲି, ହାଲକା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ଦେଇଥିଲି, ଟମାଟୋ ସସ୍, ସୋୟା ସସ୍ ଆଉ ଗ୍ରୀନ୍ ଚିଲି ସସ୍ ମଧ୍ୟ ତାକୁ ହାଲକା ଦେଇକି ଭଲ ଭାବରେ ଘାଣ୍ଟି ଦେଲି। ସେ ମଧ୍ୟ 2-3 ମିନିଟ୍ କୁକ୍ ହୋଇସାରିଲା ପରେ ସେଥିରେ ମୁଁ କର୍ଣ୍ଣଫ୍ଲୋର୍କୁ ମଧ୍ୟ ଅଳ୍ପ ନେଇକି ତାକୁ ପାଣି ଗୋଳେଇ ଦେଇକି ତାକୁ ମୁଁ ଦେଇ ଦେଇଥିଲି ମସଲାଟିକୁ ଭଲସେ କୁକ୍ ହେବା ପାଇଁ। ତା ଗ୍ରେଭିଟା ଭଲ ଭାବରେ ରହିବ, ଟିକେ ସେମି ଗ୍ରେଭି ହେବ। ତେଣୁ ତାକୁ ଦେଇ ସାରିଲା ପରେ, ସେ ହାଲକା ହେଇସାରିଲା ପରେ ମୁଁ ଛାଣିକି ରଖିଥିବା ପକୋଡ଼ା ଗୁଡ଼ିକୁ ସେଥିରେ ପକାଇଦେଲି। ତାକୁ ମଧ୍ୟ ଦୁଇ ତିନି ଥର ତାକୁ ଘାଣ୍ଟି ଦେଲି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ସେ କୁକ୍ ହେଇସାରିଲାଣି। ଆସନ୍ତୁ ତାକୁ ସର୍ଭ କରିବା। ସର୍ଭ କରିବା ପୂର୍ବରୁ ତାକୁ ହାଲକା ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ଦେଇକି ଆଉ ଟିକେ ଘାଣ୍ଟି ଦେଇଥିଲି। ଦେଖନ୍ତୁ, ସର୍ଭ କଲି ବର୍ତ୍ତମାନ। ଭଲ ଭଲ ଦେଖାଯାଉଛି କି ନାହିଁ କୁହନ୍ତୁ। ତେଣୁ ତାକୁ ଟିକେ ଡିଜାଇନ୍ ମଧ୍ୟ କରିଦେଲି, ପିଆଜ ଗୁଡ଼ିକୁ ରିଙ୍ଗ ରିଙ୍ଗ କରି କାଟି ଦେଇକି। ଦେଖିବା ପାଇଁ ବି ତ ଭଲ ଲାଗିବ, ତା ସହିତ ଚିଲିରେ ମଧ୍ୟ ଖାଇବା ପାଇଁ ଭଲ ଲାଗିବ। ଆପଣଙ୍କୁ କେମିତିଆ ଲାଗିଲା? ଭଲ ଲାଗୁଛି କି ନାହିଁ? ତା ସହିତ ଆପଣଙ୍କ ଘରେ ବର୍ଷା ପାଗରେ କ'ଣ କ'ଣ ସବୁ ଗରମା ଗରମ ଚଟପଟା ଖାଦ୍ୟ ବନାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।